ମୋ ଝିଅ କହିଛି ୱେଟ୍ ବସିଥାଅ ମୁଁ ଆଣିଛି ତମ ପାଇଁ କ'ଣ ଏଇ ଆସିଗଲା କ'ଣ ଆଣିଛ ଆଖି ବୁଝିବି କାହିଁ କ'ଣ କି ଆଜି ଆଜି ମଦର୍ସ ଡେ ଏମିତି କି କ'ଣ ଆଣିଛୁ ଆଉ ଆଖି ବୁଝ ଖୋଲିବି ଆଇସ୍କ୍ରିମ୍ ତୁ ବନେଇଛୁ ଆଇସ୍କ୍ରିମ୍ ବନେଇଛୁ କୋଉନ କରୁଛୁ କାଲି କରୁଛୁ ବୋଧେ କାଲି କରୁଛୁ ଆଜି ମଦର୍ସ ଡେରେ ଦେବୁ ମୋତେ ଦେଖ ମୋ ଝିଅ ମୋତେ କେତେ ଭଲ ପାଉଛି ଆଇସ୍କ୍ରିମ୍ ବନେଇଛି ହଉ ଟେଷ୍ଟ କରିବି ଧର ଇଏ ହେଇନି ଯାହା ମୋ ଝିଅ କେତେ ସରଦାର ବନେଇଛି ଇଏ ହେଇନି ଯାହା ବି ହଉ ବନେଇଛି ମାନେ ବଡ଼ ବନେଇ କ'ଣ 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 ମିଶେଇଛୁ ଅମୁଲ ପାଣି ବୋଧେ ମିଶେଇଛୁ ଖାଲି କାଜୁ କାଜୁ ଧନ୍ୟବାଦ ଥ୍ୟାଙ୍କ ୟୁ ୱେଲକମ୍ ମତେ